ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ ଟୁ ଆୱାର ଚ୍ୟାନେଲ ପିଲାମାନେ ଆଜି ଆମେ ଆମ ଗଣିତର ପ୍ରଥମ ପ୍ରଶ୍ନରେ ଆସି ପହଞ୍ଚିଛନ୍ତି ପ୍ରଶ୍ନଟି କହିଛି ଗୋଟିଏ ବର୍ଗଚିତ୍ରର ବାହୁ ଦୈର୍ଘ ଦେଇଛି ଦଶ ମିଟର ଏହାର ବାହାର ଧାରକୁ ଲାଗି ପାଞ୍ଚ ମିଟର ଚଉଡ଼ାର ରାସ୍ତା ତିଆରି କରାଗଲା ଏକ ମିଟର ରାସ୍ତା ତିଆରି ନିମନ୍ତେ ଦଶ ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ ତାହେଲେ ପିଲାମାନେ ଏଠି ଆମକୁ ପଚାରୁଛି ରାସ୍ତା ତିଆରି ନିମନ୍ତେ ମୋଟରେ କେତେ ଟଙ୍କା ଖର୍ଚ୍ଚ ହେବ ପିଲାମାନେ ଏ ଗଣିତଟିକୁ ଆମେ କିପରି ସମାଧାନ କରିବା ଚାଲ ମୁଁ ତୁମମାନଙ୍କୁ ଚିତ୍ର ସହିତ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି ପିଲାମାନେ ଦିଆଯାଇଥିବା ପ୍ରଶ୍ନ ଭଳିଆ ମୁଁ ଏଠାରେ ଗୋଟିଏ ଚିତ୍ର ଅଙ୍କନ କରିଛି ବର୍ଗଚିତ୍ର ଯାହାର କି ନାଁ ମୁଁ ଦେଇଛି ଏ ବି ସି ଏବଂ ଡି প্ৰশ্নৰে দিয়া যি পিলা মানে বৰ্গচিত্ৰৰ প্ৰত্যেক বাহুৰ দৈৰ্ঘ দশ মিটৰ ত'লে মই আৰু দৈৰ্ঘ্য লিখিদে দশমিটৰ ত'লে প্ৰত্যেক বাহুৰ দৈৰ্ঘ দশ মিটৰ মানে গোটেই গোটেই বাহুৰ দৈৰ্ঘ হ'ব দশ মিটৰ এ বাহুৰ দৈৰ্ঘ দশ মিটৰ এ বাহুৰ দৈৰ্ঘ্য দশমিটৰ ত'লে পেলা মানে আমি আমাৰ প্ৰশ্নৰ আগ গোটেই পাখক যোৱা ଦେଖ ପିଲାମାନେ ଦିଆଯାଇଥିବା ପ୍ରଶ୍ନ ଭଳିଆ ଆମ ଚିତ୍ର ଯେଉଁ ଅଙ୍କନ କରିଛି ଦଶ ମିଟର ଏହାର ବାହୁ ଗୋଟିଏ ବର୍ଗଚିତ୍ରର ବାହୁ ଦୈର୍ଘ ଦଶ ମିଟର ଦିଆଯାଇଥିଲା ମୁଁ ପିଲାମାନେ ବାହୁ ଦୈର୍ଘ ଦଶ ମିଟର ଏଠାରେ ଲେଖିଦେଇଛି ଏହା ତାପରେ ପ୍ରଶ୍ନ କ'ଣ କହିଛି ଏହାର ବାହାର ଧାରକୁ ଲାଗି ପାଞ୍ଚ ମିଟର ଚଉଡ଼ାର ରାସ୍ତା ତିଆରି କରାଗଲା ପିଲାମାନେ ଏଇଟା ହେଉଛି ତ ଭିତର ପାଖ ବାହାର ପାଖ ମାନେ ଏଇଟା ତାହେଲେ ବାହାର ପାଖକୁ ଲାଗି ପାଞ୍ଚ ମିଟର ଚଉଡ଼ାର ରାସ୍ତା ତିଆରି କରାଗଲା ଚାଲ ପିଲାମାନେ ଆମେ ରାସ୍ତା ତିଆରି କରି ଦେଖିବା କେମିତି ଏହା ଚିତ୍ରଟା ହେଉଛି ପିଲାମାନେ ଏଠି ଦେଖ ମୁଁ ପ୍ରଶ୍ନରେ କରିଲା ଭଳିଆ ପିଲାମାନେ ଏଠି ଦେଖ ପ୍ରଶ୍ନରେ ଦେଲା ଭଳିଆ ମୁଁ ଗୋଟିଏ ବର୍ଗଚିତ୍ର ଅଙ୍କନ କଲି ତା'ର ବାହାର ପାର୍ଶ୍ଵରେ ମୁଁ କହିଥିଲି ପିଲାମାନେ ଏଇଟା ହେଉଛି ଭିତର ପାର୍ଶ୍ଵ ଏଇଟା ହେଉଛି ବାହାର ପାର୍ଶ୍ଵ ତେଣୁକରି ମୁଁ ବାହାର ପଠରେ ଗୋଟିଏ ବର୍ଗଚିତ୍ର ଅଙ୍କନ କଲି ଯାହାଫଳରେ କି ପିଲାମାନେ ଏଇଟା ଗୋଟିଏ ରାସ୍ତା ହୋଇଗଲା ପିଲାମାନେ ଏଇଟା ଗୋଟିଏ ହେଇଗଲା କ'ଣ ନା ରାସ୍ତା ତାହେଲେ ପିଲାମାନେ ଏଠି ମୁଁ ତୁମକୁ କହିବାକୁ ଚାହୁଁଛି ଯେ ଏଇ ରାସ୍ତାର ଦୈର୍ଘ୍ୟ ମାନେ ଏଇ ଟୁ ଏଇ ପର୍ଯ୍ୟନ୍ତ ଯେଉଁ ଦୈର୍ଘ୍ୟ ସେଇଟା ହେଇଗଲା ଆମର ପାଞ୍ଚ ମିଟର ଏଇ ଯେଉଁ ରାସ୍ତାର ଦୈର୍ଘ ହେଇଗଲା ପିଲାମାନେ କେତେ ନା ପାଞ୍ଚ ମିଟର ଆମକୁ ଖୁସି କହିଛି ନା ରାସ୍ତାର କ୍ଷେତ୍ରଫଳ କେତେ ବାହାର କରିବା ପାଇଁ ରାସ୍ତାର କ୍ଷେତ୍ରଫଳ ଆମେ ବାହାର କରିବାକୁ ହେଲେ ପ୍ରଥମେ ଆମେ ଏ ବି ସି ଡ଼ି ଏହି ବର୍ଗଚିତ୍ରର କ୍ଷେତ୍ରଫଳ ବାହାର କରିବାକୁ ପଡ଼ିବ ତା'ହେଲେ ପିଲାମାନେ ଆମେ କ'ଣ ଲେଖିବା ଚାଲ ଲେଖିନବା ତାହେଲେ ପିଲାମାନେ ଆମେ ଲେଖିବା এ বি সিটি বর্গচিত্রর বাহুর দৈর্ঘ্য দৈর্ঘ্য সান দশ মিটর পিলা মানে এটি বাহুর দৈর্ঘ্য সবু দশ মিটরি যা কি এটি লিখিলি এ বি ચિત્રર ક્ષેત્રફળ પેલા વર્ગ ચિત્ર ક્ષેત્રફળ સૂત્ર આમે પ્રથમે લેખવા સૂત્ર હું છે બાહુ ગુણણ બાહુ ત્યારે પેલા બાહુરો દૈર્ઘ ના पिला क्षेत्रफल जेहतु आम बाहर कर जिनटा आम लिखा को चलो हमें चल आम पुण् चित्र को फेरी जा पाने देख ए बी सी डी यो चतुर्भुजा रग चित्रटा क्षेत्रफल आम बाहर करदे पे आमर के ना शहे वर्ग मीटर बर्तमान पेला আমি ই এফ জিএচ এই যে চিত্রটা তুমি দেখুছ ই এফ জিএচ এই বর্গচিত্রর আমি বর্তমান ক্ষেত্রফল বাহার করা পিলা মানে ক্ষেত্রফল বাহার করা হলে তো দৈর্ঘ্য দরকার তেণুকরি পিলা মানে এটি দৈর্ঘ্য কিপর বাহার করা চালু দেখাই দেখ পিলা মানে এ ঠার ডি দূরতা হচ্ছে এ ঠার ডি দূরতা হচ্ছে দশ মিটর এপটে এপটে পাঁচ মিটর বড়িযাই এপটে পাঁচ মিটর বড়িযাই উভয় পটে রাস্তা বড়িযাই তে করে এপটে পাঁচ এপটে পাঁচ মিশিকি না হয়ে গলা তাহলে পিলা এটা হচ্ছে আমার দশ এটা পাঁচ এটা পাঁচ মিশিক না হয়েগাল তাহলে পিলা মানে এত দূর হচ্ছে ଏଇଠୁ ଏତିକି ଦୂର ଯେତିକି ବାଟ ଏଉଠୁ ଏତିକି ବାଟ ତ ମଧ୍ୟ ସେତିକି ବାଟ ନା ତାହେଲେ ଏଇଟା ମଧ୍ୟ ଇ ଠାରୁ ଏଚ୍ର ଦୂରତା ହେଇଗଲା କେତେ ନା କୋଡ଼ିଏ ମିଟର ଯଦି ଇ ଠାରୁ ଏଚ୍ର ଦୂରତା ହେଇଗଲା କୋଡ଼ିଏ ମିଟର ତାହେଲେ ଏ ବାହୁ ପ୍ରତ୍ୟକ୍ଷ ହେଇଯିବ କେତେ ନା କୋଡ଼ିଏ ମିଟର କାହିଁକିନା ପିଲାମାନେ ବର୍ଗ ଚିତ୍ରର ଗୋଟିଏ ବାହୁ ଯେତିକି ଅନ୍ୟ ବାହୁ ଗୁଡ଼ିକର ଦୈର୍ଘ୍ୟ ମଧ୍ୟ ସେତିକି তাহলে এটা হয়েগাল কোড়িয়ে মিটর এ বাহুর দৈর্ঘ্য মধ্যে হয়ে গেল কোড়িয়েটর এ বাহুর দৈর্ঘ্য মধ্যেইগুলো কোড়িয়েটর তাহলে পিলা মানে তুমি ই এফ জিএচ প্রত্যেক এই যে বর্গচিত্রটা দেখিল এর বাহুর দৈর্ঘ্য তো আমার মিগাল কোড়িয়েটর বর্তমান সাল আ এফ জি হেচ্র ক্ষেত্রফল বাহার করা বর্তমান আমি লিখবা ই એફજી બર્ગચિત્ર બાહર દૈર્ઘ્ય કે પે કુડીએ મીટર તા મને ઇ એફ જી એ બચ બર્ગચિત્ર ક્ષેત્રફળ পেলা মানে বা হৈগল কেতে কোডি ত'লে বা গুণন বা গুণ বা মানে কোডিয়ে গুণন কোডি গুণিদে আমাৰ আচিব পিলা মানে চাৰিশ বৰ্গমিটৰ ত'লে পেলা মানে ই এফ জি এচ যি বৰ্গচিত্ৰ আমি দেখিছিলে তাৰ ক্ষেত্ৰ ফল বাহিগলা চাৰিশ বৰ্গমিটৰ বৰ্তমান চাল পিলা মানে আমি পুনৰবাৰ আমি আম প্ৰশ্নক ফেৰি যোৱা দেখ পিলা মানে আমি ৰাস্তা তিয়াৰী কলে ৰাস্তাৰ দৈৰ্ঘ দিয়া যায় ৰাস্তা তিয়াৰী কলে বৰ্তমান আমি কৈছোঁ একমিটৰ ৰাস্তা তিয়াৰী নিমন্তে দশ টকা হিচাপে কেতিয়াবা খৰচ হ'ব ত'লে পেলা আমি প্ৰথমে ৰাস্তাৰ ক্ষেত্ৰ ফল কেতিয়া হ'ল সেইটা বাহাৰ কৰি দেখিবা ରାସ୍ତାର କ୍ଷେତ୍ରଫଳ ପାଇଁ ପିଲାମାନେ ଆମେ କ'ଣ କରିବା ଏଠାରେ ଦେଖ ପିଲାମାନେ ବଡ଼ ବର୍ଗଚିତ୍ରର କ୍ଷେତ୍ରଫଳରୁ ଆମେ ଯଦି ଏ ସାନଟାକୁ ଫେଡ଼ାଣ କରିଦେବା ଏଇ ଜିନିଷକୁ ଯଦି ଆମେ କାଢ଼ିଦେବା ତା'ହେଲେ ଖାଲି ଏ ରାସ୍ତାଟା ହିଁ ରହିଯିବ ନା ଯଦି ଆମେ ଇଏ ବର୍ଗଚିତ୍ରରୁ ପିଲାମାନେ ବର୍ତ୍ତମାନ ଏଠି ଦେଖ ই এফ জি হেচ গোটেই বড় বৰগচিত্ৰ বড় বৰ্গচিত্ৰ যদি মই এ বি চি ডি এইযোৰ বৰগচিত্ৰ যদি কাটিদেৱি দেখ পিলা মানে মই যদি এইটো কাটি দেৰি ত'লে পিলা মানে আমাৰ ৰহিব কণ ন কেৱল এই ৰাস্তাটা হি ব কাই এই জাটা ৰ তেুকৰ পিলা মানে কেৱল ৰাস্তাটা হি বা ତାହେଲେ ରାସ୍ତାର କ୍ଷେତ୍ରଫଳ ବାହାର କରିବାକୁ ହେଲେ ମୋତେ ଇ ଏଫ୍ଜିହେଚ୍ ଏଇ ଯେଉଁ ବଡ଼ ବର୍ଗଚିତ୍ରର କ୍ଷେତ୍ରଫଳରୁ ମୋତେ ଏ ବି ସି ଡିର କ୍ଷେତ୍ରଫଳକୁ ଫେଡ଼ାଣ କରିବାକୁ ପଡ଼ିବ ତାହେଲେ ପିଲାମାନେ ଆମେ ଲେଖିବା ରାସ୍ତାର କ୍ଷେତ୍ରଫଳ ସମାନ ଇ ଏଫ୍ଜିହେଚର ક્ષેત્રફળ ફેડાણ એ બી સી ડી સિડી ક્ષેત્રફળ પેલા ઇ એફજી એચ્ર ક્ષેત્રફળ કેતે ના 400 શર્ગ મીટર એ બી સી ડી સિડી ક્ષેત્રફળ મને ના 100 વર્ગ મીટર তহ'লে পিলা মানে ৰাস্তাৰ ক্ষেত্ৰফল বাঢ়ি গ'ল কেতে ৰাস্তাৰ ক্ষেত্ৰ ফল সমান বাহিগলা কেতেশ চাৰিশ ৰূহ গ'ল পিলা মানে তিনিশ বৰ্গমিটৰ পিলা মানে পিলা মানে ৰাস্তাৰ ক্ষেত্ৰফল আমাৰ বাহিগলা কেতেশ বৰ্গমিটৰ বৰ্তমান চাল আমি পুনৰবাৰ আম প্ৰশ্নকু ফেৰি যাবা পিলা মানে দেখ এই প্ৰশ্ন খিচিছে একমিটৰ ৰাস্তা তিয়াৰী নিমন্তে দশ টকা হিচাপে কেতিয়াবা খৰচ হ'ব ত'লে পিলা মানে ৰাস্তা তিয়াৰী নিমন্তে যোন জাগা ত'লে পিলা মানে ৰাস্তা তিয়াৰী নিমন্তে যেতিকি বৰ্গমিটৰ হ'ল এক বৰ্গমিটৰ পৰা খৰচ হ'ল দশ টকা देई देचे पिला माने एक वर्ग मीटर पर खर्च हो दस टंका ताहले पिला माने केते टंका तो खर्च हेबो चलो आमे हिसाब करिबा ताहले आमे लिखिबा रास्ता तयारी निमन्ते एक एक वर्ग मीटर को खर्च समान দশ টংকা পিলা মানে এই টোটাল কেতিয়াবা বৰ্গমিটৰ ৰাস্তা অতি তিনিশ বৰ্গমিটৰ ত'লে আমি লিখিবা তিনিশ বৰ্গমিটৰ ৰাস্তা তিয়াৰী নিমন্তে খৰ্চ হ'ব সমান তহ'লে পেলা এতিয়া আমি কণ কৰিবা ৰাস্তা কেতি ন তিনিশ গোটেই বৰ্গমিটৰ কু খুব নশ টংকা নহ'লে তিনিশ গুণ ন দশ সমান তিনি হাজাৰ টকা পিলা মানে চল আমি আমাৰ প্ৰশ্ন কুটি ফেৰি যাবা পিলা মানে প্ৰশ্নটি কৈছে ଏକ ମିଟର ରାସ୍ତା ତିଆରି ନିମନ୍ତେ ଦଶ ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ପଚାରିଛି ପିଲାମାନେ ମୋଟରେ କେତେ ଟଙ୍କା ଖର୍ଚ୍ଚ ହେବ ଯାହାକି ଆମର ବାହାରି ସାରିଛି ଚାଲ ମୁଁ ପୁଣି ଥରେ ତୁମକୁ ଦେଖାଇ ଦେଉଛି ଦେଖ ପିଲାମାନେ ରାସ୍ତା ତିଆରି ନିମନ୍ତେରେ ମୋଟରେ ଖର୍ଚ୍ଚ ହେବ ତିନି ହଜାର ଟଙ୍କା ଏହିଭଳି ଭାବରେ ପିଲାମାନେ ଆମେ ଏଇ ଗଣିତଟିକୁ ସମାଧାନ କରିପାରୁଛନ୍ତି આશા કરુચી પેલા તમે એ ગણિતિ બુઝીપારી જી તમે એ ગણિતિ બુીપારી છો ત્યાં મમેન્ટ બક્સરે એસ લેખી પોસ્ટ કર બુઝીપારી છો ત્યારે નો લેખી પોસ્ટ કરુ નપારી એ ભા ગણિત તમમા પાક આહિરી પહોંચવાકુ ચેસ્ટા કરી પહે તમે આમ ચનેલ કુ ન કરી ભીજીટ કરુચો ત્યાં એ ચનેલકુ এই ভিডিও কু গোটি লাইক করে দিও এবং আমার এ চ্যানেল গোটিয়ে সবসক্রাইব করে দিও পিলা মানে আজপায়ে তো এত মিশা গোটে নিডিওরে সেপর্যন্ত রিপানে জয় হিন্দ বন্দে মাতরম।